ଆଜି ଆପଣମାନେ ରାଜଯୋଗ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ଆଜି ଗୁଡ଼ି ପ୍ରସ୍ତୁତ ପାଇଁ ସମସ୍ତେ ରେଡ଼ି ହେଉଥିବେ। ତ ମିତା କହିବେ ଚାଲ ଚାଲ ସମସ୍ତେ ଏବେ ଗୁଡ଼ି ତିଆରି ପାଇଁ ଲାଗିଯାଅ। ତ ଏମିତି କହିଲା ବେଳେ ସମସ୍ତେ ଯେଯାର ଗୁଡ଼ି ତିଆରି କରିବା ପାଇଁ ଲାଗିଯିବେ। ଆଉ ଏପଟେ ସଞ୍ଜୟ ଆଉ ପ୍ରିୟାଗିରି କଥା ହେଉଥିବେ। ତ ପ୍ରିୟା କହୁଥିବେ ତୁମ ବାବା ଆଉ ଟିକେ ପରେ ଆସିଯିବେ। ତାପରେ ସତକୁ ସତ ସେଇ ସମୟରେ ଗୁଡ଼ି ତିଆରି କରୁଥିଲା ବେଳେ ମିତା କହିବେ ବାସ୍ ବାସ୍ ଟାଇମ୍ ହେଇଗଲା ଏବଂ ସେହି ସମୟରେ ସଞ୍ଜୟଙ୍କ ବାପା ଆସି ପହଞ୍ଚିଯିବେ ଏବଂ ସେ ତାଙ୍କୁ ଦେଖିକରି ପ୍ରିୟା କହିବେ କି ତୁମ ବାବା ଆସିଗଲେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ତ ବହୁତ ଜୋରରେ ଡରି ଯାଇଥିବେ ପ୍ରିୟା ଆଉ କହୁଥିବେ ତୁମ ବାବା ଯଦି ଆମ ଗୁଡ଼ିକୁ ପସନ୍ଦ ନ କଲେ ତାହେଲେ ସେ ଆମ ବାହାଘର ଭାଙ୍ଗିଦେବେ। କ'ଣ କରିବା? ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍